ମାନବ ଜୀବନର ଗୁପ୍ତ ରହସ୍ୟ। ଏହା ଅତିଶୟ ଗୋପନୀୟ, ପବିତ୍ର ଓ ଦୁର୍ବୋଧ୍ୟ ଅଟେ। କିନ୍ତୁ ଏହା ଜାଣିପାରିଲେ ସହଜରେ ସଂସାର ଚକ୍ରରୁ ଉଦ୍ଧାର ହୋଇପାରିବା। ପ୍ରଶ୍ନ ନମ୍ବର 26। କାହାକୁ ଦାନ କରିବା ଉଚିତ? ଦାନ ଗ୍ରହଣର ଶ୍ରେଷ୍ଠ ପାତ୍ର କିଏ? ଅତିଥିକୁ ବିମୁଖ ହେଲେ କେଉଁ ଦୋଷ ଲାଗେ କି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। କାହାକୁ ଦାନ କରିବା ଉଚିତ? ଦାନ ଗ୍ରହଣର ଶ୍ରେଷ୍ଠ ପାତ୍ର କିଏ? ଅତିଥିକୁ ବିମୁଖ ହେଲେ କି ଦୋଷ ହୁଏ କି ବା ଲାଗେ କି? ଏହାର ଉତ୍ତରଟି ହେଲା, ଗୀତା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସାତ୍ବିକ, ରାଜସିକ, ତାମସିକ ଓ ନିର୍ଗୁଣ ଦାନର କଥା। ରାଜସିକ ତାମସିକ ଦାନ ଅପେକ୍ଷା ସାତ୍ବିକ ଦାନର ଫଳ ଉତ୍ତମ ଅଟେ। ତଦାପେକ୍ଷା ନିର୍ଗୁଣ ଦାନର ଫଳ ଅତି ଉତ୍ତମ। ଶ୍ରୀ ଗୁରୁ ହରି ବୈଷ୍ଣବଙ୍କ ସେବା ନିମିତ୍ତ ବା ଶ୍ରୀ ହରିନାମ ପ୍ରଚାର ଉଦ୍ଦେଶ୍ୟରେ ଏବଂ ଭାଗବତ ଧର୍ମ ପ୍ରଚାର ନିମିତ୍ତ ଯାହା କିଛି ଦିଆଯାଏ ତାହା ହିଁ ଜୀବର ଉଦ୍ଧାରର କାରଣ ହୁଏ। ଅତଏବ ଏହା ଉଦ୍ଧାରର କାରଣ ହୋଇନଥାଏ। ଏହା ଅପେକ୍ଷା ଶ୍ରେଷ୍ଠ ଦାନ ଆଉ କିଛି ନାହିଁ। ବିଷ୍ଣୁ ଭକ୍ତଗଣ ହିଁ ଦାନ ଗ୍ରହଣର ଶ୍ରେଷ୍ଠ ପାତ୍ର ଅଟନ୍ତି। ଗୃହସ୍ଥମାନଙ୍କ ପକ୍ଷରେ ଗୁରୁ ବୈଷ୍ଣବ ଅତିଥିଙ୍କୁ ବିମୁଖ କଲେ ଦୋଷ ହୁଏ। ଯଥା ପ୍ରମାଣ ଅତିଥି ଦସ୍ୟ ଭଗ୍ନାଶା ଗୃହାତ୍ ପ୍ରତି ନିବର୍ତ୍ତତେ ତସ୍ମୈ ଦୁଷ୍କୃତି ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ଅର୍ଥାତ୍ ଯାହାର ଗୃହରୁ ଅତିଥି ବିମୁଖ ହୋଇ ଫେରିଯାଆନ୍ତି ତାହାକୁ ଅତିଥିର ପାପ ଗ୍ରହଣ କରିବାକୁ ହୁଏ ଏବଂ ନିଜର ପୁଣ୍ୟ ଅତିଥିକୁ ଦାନ କରିବାକୁ ହୋଇଥାଏ। ପ୍ରଶ୍ନ ନମ୍ବର 27। ଦେଶର ସେବା ବା ପ୍ରକୃତ ଉପକାର କିପରି ହୁଏ? କେଉଁମାନେ ଦେଶର ସେବା କରନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ଦେଶର ସେବା ବା ପ୍ରକୃତ ଉପକାର କିପରି ହୋଇଥାଏ? କେଉଁମାନେ ଦେଶର କାର୍ଯ୍ୟ କରନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା, ଶ୍ରୀ ବ୍ୟାସଦେବ, ଶ୍ରୀ ନାରଦ ଗୋସ୍ୱାମୀ, ଧ୍ରୁବ, ପ୍ରହ୍ଲାଦ ପ୍ରଭୃତିଙ୍କ ପରି ଆଚାରବାନ ହୋଇ ନିଜେ ହରିଭଜନ କରି ଅନ୍ୟମାନଙ୍କୁ ହରିଭଜନ କରାଇ ପାରିଲେ ଜୀବର ପ୍ରକୃତ ଉପକାର ବା କଲ୍ୟାଣ ହୋଇଥାଏ। କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ଶିକ୍ଷା ଦେଇଛନ୍ତି ତଦନୁସାରେ ଯଦି ନିରନ୍ତର ଧର୍ମ ଶିକ୍ଷା, ନୀତି ଶିକ୍ଷା ଓ ହରିନାମ ପ୍ରଚାର କରାଯାଏ ତାହେଲେ ପ୍ରକୃତ ଦେଶର କାର୍ଯ୍ୟ ହୁଏ। ଦେଶ ଓ ସମାଜର ପ୍ରକୃତ ଉପକାର ସାଧିତ ହୋଇଥାଏ। ସମସ୍ତ ଜୀବମାନଙ୍କର ସେବାର ଫଳ ଏକା ନୁହେଁ, ଭିନ୍ନ ଭିନ୍ନ ଅଟେ। ଯଥା କୁକୁର ସେବା ଅପେକ୍ଷା ଗୋ ସେବାର ଫଳ ଅନେକ ଗୁଣରେ ଭଲ। ଚୋର, ଦସ୍ୟୁ, ଲମ୍ପଟ ପ୍ରଭୃତି ପାପିଷ୍ଟ ନରମାନଙ୍କ ସେବା ଅପେକ୍ଷା ପୁଣ୍ୟବାନ ମାନବ ସେବାରେ ଅଧିକ ଫଳ। ଅତ୍ୟନ୍ତ ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ ଆଦି ମାନବମାନଙ୍କର ସେବାରେ ଫଳ ଉତ୍ତରୋତ୍ତର ଅଧିକ କଲ୍ୟାଣପ୍ରଦ ଅଟେ। ବ୍ରାହ୍ମଣମାନଙ୍କ ମଧ୍ୟରେ ସଦାଚାର ନିଷ୍ଠ, ବ୍ରହ୍ମଜ୍ଞାନ ସମ୍ପନ୍ନ ଓ ବ୍ରହ୍ମଣ୍ୟ ଦେବଙ୍କର ଉପାସନ ପରାୟଣ ବ୍ରାହ୍ମଣଙ୍କ ସେବାର ଫଳ ଆହୁରି ଉତ୍ତମ ଅଟେ। ତଦପେକ୍ଷା ଏକାନ୍ତ ଶରଣାଗତ, ଶୋକ, ମୋହ, କାମ, କ୍ରୋଧାଦି ମୁକ୍ତ ବୈଷ୍ଣବମାନଙ୍କ ସେବା ଦ୍ୱାରା ଭଗବାନ ବିଷ୍ଣୁ ଅବିଳମ୍ବେ ପ୍ରସନ୍ନ ହୋଇପାରନ୍ତି। ପ୍ରଶ୍ନ ନମ୍ବର 28। ସଦ୍ଗୁରୁ କାହାକୁ କହନ୍ତି? ସଦ୍ଗୁରୁ କାହାକୁ କହନ୍ତି? ସଦ୍ଗୁରୁ କାହାକୁ କହନ୍ତି? ଏହି ପ୍ରଶ୍ନର ଉତ୍ତରଟି ହେଲା, ଧର୍ମଗୁରୁ ବା ସଦ୍ଗୁରୁ କେବେ ହେଲେ ନିଜକୁ ବିଷ୍ଣୁ ତତ୍ତ୍ୱ ବା ଶ୍ରୀକୃଷ୍ଣ ବୋଲି ପ୍ରଚାର କରନ୍ତି ନାହିଁ। ସେହି କୃଷ୍ଣ ତତ୍ତ୍ୱତା ସେହି ଗୁରୁ ହୁଏ। ଏକମାତ୍ର ଶ୍ରୀ ରାଧାକୃଷ୍ଣଙ୍କ ଉପାସନା ଶିକ୍ଷାଦାତା ସିଦ୍ଧ ମହାତ୍ମା ବ୍ୟତୀତ ଅପର କାହାକୁ ସଦ୍ଗୁରୁ କୁହାଯିବ ନାହିଁ। ବାୟୁ ପୁରାଣରେ କହିଛନ୍ତି, ଆଚିନତି ଯ ଶାସ୍ତ୍ରାର୍ଥା ମାଚାରେ ସ୍ଥାପୟତି ଚପ୍ୟୈ ସ୍ୱୟମାଚରତେ ଯସ୍ମା ତଦାଚରତ୍ୟ ତେନ କୀର୍ତ୍ତିତଃ। ଅର୍ଥାତ୍ ଭଗବାନ ପ୍ରଣୀତ ସିଦ୍ଧାନ୍ତକୁ ମନ୍ଥନ କରି ନିଜେ ଶବ୍ଦ ବ୍ରହ୍ମ ଆଶ୍ରିତ ହୋଇ ଏବଂ ପରମ ବ୍ରହ୍ମଙ୍କ ଅନ୍ତର ଓ ବାହାରେ ସାକ୍ଷାତକାର ଲାଭ କରି ତତ୍ପରେ
प्रमाणित प्रणिपात परिप्रश्न सेवा बुद्धि युक्त शिष्यों को से आचार्य प्रतिष्ठित कराई पारती बोली से उपयुक्त गुरु व आचार्य होई पारती, नचेत यह संभव हो पारिबनी। शिक्षा गुरु अनेक होई पारती किंतु मंत्र गुरु बा दीक्षा गुरु एक। गुरु परित्याग करने अपराध अटे।